ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଥିଲା ବାପାଙ୍କର ଜନ୍ମଦିନ। ହାପି ବର୍ଥଡେ ବାପା। ସକାଳେ ମୁଁ କିଛି ବିଶେଷ ଆଇଟମ୍ କରିନଥିଲି କାରଣ ଆମ ରାତିରେ ପୁରୀ ଭୋଜନର ପ୍ଲାନ୍ ଥିଲା। ସେଥିପାଇଁ ଆମର ପ୍ରସ୍ତୁତି ବି ଷ୍ଟାର୍ଟ ହେଇଗଲାଣି। ଏପଟେ ମୁଁ ଚାଉଳ ବତୁରେଇ ଦେଇଛି, ମାନେ ଆପଣମାନେ ଜାଣିସାରିଲେଣି ନା ଆମର ଆଜି ବିରିୟାନୀ ହେଉଛି। କିନ୍ତୁ ବିରିୟାନୀ ଆମେ କେହି ବି ଖାଇପାରିଲୁନି। କାହିଁକି? ଭିଡ଼ିଓ ଲାଷ୍ଟରେ କହିବି। ଏପଟେ ପକୋଡ଼ା ପାଇଁ ବି ଗୋଳାଗୋଳି ଚାଲିଲାଣି। ମୁଁ ବସିକି ଏଠି ପକୋଡ଼ା ଛାଣି ଦେଉଛି କାରଣ ଆମର ଦିଦିଭାଇ ଆସିକି ପହଞ୍ଚିଗଲେଣି। ଚାଲନ୍ତୁ ଦେଖିବା କେକ୍ର ଅନବକ୍ସିଂ। ୱାଓ, କେକ୍ଟା କେତେ ସୁନ୍ଦର ହେଇଛି। ପୁରା ସିଆର୍ପିଏଫ୍ ଲେଖା ହେଇଛି, ବାପାଙ୍କ ନାଁ ଲେଖା ହେଇଛି। ପୁରା ଏ କ୍ଲାସ୍ କେକ୍ ଦିଦିଭାଇ ଧରିକି ଆସିଥିଲେ। ଆଉ ଏଠି ସବୁ ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ସେଥିରେ ମୁଁ ବି ଟିକେ ପାର୍ଟିସିପେଟ୍ କରିଦେଲି। ଫଟୋ ଟିକେ ଉଠେଇଥିଲି, କେକ୍ର ଗୁଡ଼େ ହେବ। ଭିଡ଼ିଓ ବି ନେଇଗଲି। ସମସ୍ତେ ଟିକେ ଠିଆ ହେଇପାରିଲେ ସମସ୍ତଙ୍କ ପୋଜ୍ ନେଇକି ବାପାଙ୍କ ସାଙ୍ଗରେ ଫଟୋ ଉଠେଇବା ପାଇଁ। ସେଇ କାର୍ଯ୍ୟକ୍ରମ ବି ଷ୍ଟାର୍ଟ ହେଇଗଲା। ମୁଁ ବି ସେଥିରେ ପାର୍ଟିସିପେଟ୍ କରିଦେଲି ଆଉ ସମସ୍ତଙ୍କର ଫଟୋ ବି ଉଠେଇଲି। ତାପରେ କେକ୍ କଟିଂ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା, ତା ବି ଶେଷ ହେଇଗଲା। ସେଥିରେ ଆମେ ପୁରା ବ୍ୟସ୍ତ ରହିଗଲୁ ଯେ ଆମର ମନ ହିଁ ନାହିଁ ଯେ ଆମେ ବିରିୟାନୀ ବସେଇଥିଲୁ। ସେଇ ଭିତରେ ଆମ ବିରିୟାନୀଟା ତଳୁ ଲାଗିଗଲାଣି, କିନ୍ତୁ ଆମର ତ ମନ ହିଁ ପଡ଼ୁନି। ଟିକେ ଟିକେ ବାସ୍ନା ବି ହେଲା, ତଥାପି ସବୁ ଇଗ୍ନୋର କରିକି ଆମେ ଫଟୋ ଆଉ କେକ୍ ଖାଇବାରେ ବ୍ୟସ୍ତ ରହିଗଲୁ। ଯେତେବେଳେ ଟିକେ ଭଲ କିନି ବାସ୍ନା ହେଲା, ସମସ୍ତେ ଧାଇଁ ଧାଇଁ ଯାଇ ଦେଖିଲା ବେଳକୁ ବିରିୟାନୀ ଆଉ ନାହିଁ, ବିରିୟାନୀ ଡେଡ୍। ସେଥିପାଇଁ ଆମେ ଆଉ ବିରିୟାନୀ ଖାଇପାରିଲୁନି।